ଆଜ୍ଞା ରମେଶ ଚନ୍ଦ୍ର ସାହୁ କେନ୍ଦୁଝର ଫକୀରପୁର। ଦେଖନ୍ତୁ ଆଜିର ଯେଉଁ ଟେରାକୋଟା ଆଜ୍ଞା ଯେଉଁ ବର୍ତ୍ତମାନ ଇଏକୁ ନେଇକରି ବିଶେଷ କରି ଯେଉଁ ରହିଛି ଆମର ଯେଉଁ ମୂର୍ତ୍ତି ସବୁ ରହିଛି ବିଗତରେ ଆମର ମହେଞ୍ଜୋଦାର ହରପ୍ପା ନିକଟରେ ଯେଉଁ ଆଦିବାସୀ ଥିଲେ ସେମାନଙ୍କର ଯେଉଁ ସ୍ମୃତି ଥିଲା ସେମାନଙ୍କ ଯେଉଁ ମାଟିରେ ଯେଉଁ ପାତ୍ର ବନୁଥିଲା ସେମାନଙ୍କୁ ଅନୁକରଣ କରିକିରି ଇଏ କରାଯାଇଛି। ସେ ବିଷୟରେ ଆପଣ କ'ଣ କହିବେ? ଆପଣ କେଉଁଭଳି ଭାବେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି ଏଇସବୁ ଜରିଆରେ? ଆମର ଆଜ୍ଞା ପ୍ରଥମରୁ ଯେଉଁ ହାଣ୍ଡି ମାଠିଆ ଗଢ଼ା ହେଉଥିଲା ସେଠାରେ କିଛି ଲାଭ ହେଉନଥିଲା। ବର୍ତ୍ତମାନ ତାପରେ କିଛି ଆଳି ଅଳଙ୍କାର ଟେରାକୋଟା କାମ କରିକି ଜୀବିକା ନିର୍ବାହ କରୁଛୁ, ଭଲ ପଇସା ଇନକମ୍ ହେଉଛି। ଗଭର୍ଣ୍ଣମେଣ୍ଟ ବି ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ସାହାଯ୍ୟ ବି କରୁଛନ୍ତି। DA ସବୁ ବ୍ୟବସ୍ଥା କରାଯାଉଛି, ଷ୍ଟଲ୍ ମାଗଣା ସବୁ ଗଭର୍ଣ୍ଣମେଣ୍ଟରୁ ସବୁ ଆମେ ବେନିଫିଟ୍ ପାଉଛୁ। ଆଚ୍ଛା ଏଇ ଯେଉଁଟା ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ଇଏ ଯାହା ସବୁ ଆପଣଙ୍କର ଇଏ ସବୁ ଅଛି ଆଉ ବିଶେଷ କରି ଆକୁ ହୁଏତ ଇଏ କରିବା ପାଇଁ ଆପଣ ଏଭଳି ମାନେ କେତେ ସମୟ ଲାଗେ ଆଉ ଦ୍ୱାରା ଯେତିକି ଆପଣ ସମୟ ଉପରେ ବିନିଯୋଗ କରନ୍ତି ସେଭଳି କିଛି ପାରିଶ୍ରମିକ ଆପଣଙ୍କୁ ମିଳିପାରେ କି? ଆଜ୍ଞା ମିଳିପାରେ। ଏ ବାବଦ ସରକାର ପ୍ରୋତ୍ସାହନ କେତେ ରହିଛି? ପ୍ରୋତ୍ସାହନ ଆମର ଲୋନ୍ ଦିଆହେଉଛି ଆଉ ୱାର୍କ ସାଇଡ଼୍ ଘର ପାଉଛୁ ଗଭର୍ଣ୍ଣମେଣ୍ଟରୁ ସବୁ। ସରକାରୀ ସ୍ତରରେ ଯେଉଁ ଋଣ ଦିଆଯାଉଛି ସେଥିରେ କିଛି ସବସିଡ଼ି ଅଛି? ସବସିଡ଼ି ଆଜ୍ଞା 10,000 50,000 10,000 ସବସିଡ଼ି ଅଛି। ଆଚ୍ଛା ଏ ବୋଧେ ଆଉ ଆପଣ ଆଗକୁ କେଉଁଭଳି ମାନେ ଲକ୍ଷ୍ୟ ରଖିଛନ୍ତି ଆପଣ ଆଗକୁ ଯିବା ପାଇଁ? ଆଗକୁ ଆଉ ଟିକେ କେମିତି ଟିକେ ଗଭର୍ଣ୍ଣମେଣ୍ଟ ଯଦି ଟିକେ ଆଉ ସାହାଯ୍ୟ କରନ୍ତା ଆଉ ଟିକେ ଡେଭଲପମେଣ୍ଟ କରନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ସବୁକୁ ନେଇକରି ବର୍ତ୍ତମାନ ଆକୁ ନେଇକରି ବର୍ତ୍ତମାନ ଗୋଟେ ବିଶେଷ ଉପସ୍ଥାପନା ଥିଲା। ଯେଉଁ ଟେରାକୋଟାର ଯେଉଁ କାରୁକାର୍ଯ୍ୟ ସବୁ ରହିଛି ତାକୁ ଅନୁକରଣ କରିକିରି ଏସବୁ କରାଯାଇଛି। ହୁଏତ ଦେଖନ୍ତୁ କେଉଁଭଳି ଭାବରେ କେଉଁଭଳି ମାଟିର ମୂର୍ତ୍ତି କେଉଁଭଳି ଇଏ ସବୁ ରହିଛି ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ହୁଏତ ଯେଉଁ ସବୁ ମାନେ ଗଢ଼ି ତୋଳିଛନ୍ତି କାରିଗର ମାନେ ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ଯେଉଁ ଆବଶ୍ୟକ ଯେଉଁ ରହିଛି ସେସବୁକୁ ଧୀରେ ଧୀରେ ପରିଲକ୍ଷିତ ହେଉଛି। ମ୍ୟାଡ଼ାମ୍ ଆପଣ ପରିଚୟ ଦିଅନ୍ତୁ। ମୋ ନାଁ ମନୋଜ ମଞ୍ଜରୀ ପରିଡ଼ା। ଦେଖନ୍ତୁ ଆଜି ଯେଉଁ ଟେରାକୋଟା ପ୍ରଦର୍ଶନୀ ହେଇଛି ଏ ବାବଦରେ ହୁଏତ ସମସ୍ତଙ୍କର ଗୋଟେ ନଜର ରହିଛି। ଏ ଟେରାକୋଟାକୁ ଯେଉଁ ଚିତ୍ର ରହିଛି ବା ବିଶେଷ କରି ଯେଉଁ ସବୁ ଉପକରଣ ରହିଛି ସମସ୍ତଙ୍କର ଗୋଟେ ମାନେ ରହିଛି ଆଦର ରହିଛି। ସେ କ୍ଷେତ୍ରରେ ଆପଣ ଏତିକି କହିବେ କି ଆପଣ ସରକାର କେଉଁଭଳି ଭାବେ ପ୍ରୋତ୍ସାହନ ଦେଇଛନ୍ତି? ବହୁତ ବଢ଼ିଆ ପ୍ରୋତ୍ସାହନ। ସବୁ ଦେଖନ୍ତୁ ଟେରାକୋଟାର ସବୁ ଜିନିଷ ଏଠି ସବୁ ପ୍ରକାରର ବ୍ୟବହୃତ ଜିନିଷ ଘର ସଜାସଜିକରଣ ଜିନିଷ ସବୁ ଏକାଠି ମିଳୁଛି। ଆଉ ଲୋକମାନେ ଦେଖୁଛନ୍ତି ତ ପ୍ରବଳ ଭିଡ଼, କୌଣସି ଦୋକାନ ଏମିତି ନାହିଁ। କେତେ ଚାହିଦା ରହିଛି? ପ୍ରବଳ ଚାହିଦା ରହିଛି। ଯଦି ପ୍ରତ୍ୟେକ ଷ୍ଟଲ୍ରେ ଲୋକ ଭିଡ଼ ଜମାଉଛନ୍ତି ତ ଏଠାରେ ଆଉ ଭାବିବାର କେବଳ ଏଇଟା କ'ଣ ସିରଫ ଆମ ଓଡ଼ିଶା ଭିତରେ ନା ଏହିପରି ମାନେ ଜାତୀୟ ସ୍ତର ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଇପାରୁଛି? ନାଇଁ, ଓଡ଼ିଶା ବାହାରେ ବହୁତ ଏହାର ଚାହିଦା ଅଛି। ଆକୁ ଯଦି ବାହାରକୁ ଆହୁରି କେମିତି ବେଶୀ ଏଇଟା ସ୍ପ୍ରେଡ୍ ହେବ, ଲୋକ ଜାଣିବେ ଆକୁ, ସେଥିପ୍ରତି ଯଦି ସରକାର ଆଉ ଟିକେ ଇଏ କରନ୍ତେ, ଦୃଷ୍ଟି ଦିଅନ୍ତେ ଆହୁରି ଭଲ ହୁଅନ୍ତା। ଧନ୍ୟବାଦ। ଦେଖନ୍ତୁ मैडम गोड़ मैडम गोड़